এইটি মনে আছে টি আজ গ্রুপ কিস্তি কি গ্রুপ করছ তুমি আরে যে গ্রুপ করନ୍ତି সে গোটে বেপার বଣିজ ଦି ପଇସା ଲାଭ କରିବା ପାଇଁ ଆଉ ତମ ଭଳିଆ ଏଠି ପଞ୍ଝାଇ ମାରିବେ 100 ଟଙ୍କା ଆଦାୟ କରିକି ମାସକୁ ରଖୁଛ ପୁଣି ମାସ ମାସକୁ ଆଣ୍ଠି ଗାଣି ଖାଇ ଦଉଛ ଇଏ ଗ୍ରୁପ ଲୋନ ଆଣୁଛ ତାକୁ ବି ଖାଇଦେଇ ବଉଛ କାଲି ନ୍ୟୁଜରେ ଦେଖଉଥିଲା ପୁଳାଏ ଗ୍ରୁପ ମାରିବେ ଛତୁ ଚାଷ କରୁଛନ୍ତି ଏତେ ତାଙ୍କର ଛତୁ ଫଳଉଛି ଯେ ଛତୁ ଭଜା ଛତୁ ତରକାରୀ ଛତୁ ରାଇ ଛତୁ ପୋଡ଼ା ଛତୁ ଚଟୁଣି ସେଇ ଛତୁରେ ଚାଲିଛନ୍ତି ତାଙ୍କର ହାଟ ବାଟ ହଉନାହିଁ ଆଉ ତମେ ଏଠି ଏମିତି ଛତୁ ଚାଷ କଲ ଯେ କିଲେ 500 ତ ବିକ୍ରି ହେଲା ନାହିଁ ଲାଷ୍ଟକୁ ନିଜେ ପୋଡ଼ିକି ସବୁ ଚଟୁଣି କରି ଖାଇଲ ଥାଉ ଥାଉ ଲୋ ମା ତମ ସାଙ୍ଗରେ ମୋର କିଏ ଝଗଡ଼ା କରିବା ମୋର ମିଟିଂ ଟାଇମ୍ ହେଲା ମୁଁ ଯାଉଛି ପୁଅକୁ ତତି ଦେଇଦେବ ତତି ଦେଇଦେବ ଓହୋ ଆ କଥା କହୁଥିଲା ସିଏ କଣ ମୋ ହାତରୁ ପିଇବ ସକାଳୁ ଦୁଦୁ ପି ଦେଖେ